ଟେନସନରେ ଚାଲିଛି ତ ସେଥିପାଇଁ ତାଙ୍କର କେଶର ମାନେ ଲୋ ହେଇଯାଇଛି, ମାନେ ମୁଣ୍ଡକୁ ଧରି ଶୋଇଛନ୍ତି, ଏତେ ଦେହ ଖରାପ ଯେ ତାଙ୍କର ମାନେ ଦେହ ହାତ ପୁରା ମାନେ ଝଡ଼ିଗଲେଣି ଭାଇ କହି ତଣ୍ଟିରେ ଲାଗଲାଇ ପି କେମିତି ହେଇଛି ହେଇଛି ତ ଠିକ ଠାକ୍ ତ ଯେମିତି ହେଇଥିଲେ ବି କହିବା କଥା ଆଉ ଭଲ ଆଉ ଜ୍ୟୋତି ଭଲ ହେଇଛି ତ ଲିତୁ ଆଉ ରୁଦ୍ରିର କେମିତି ଷ୍ଟାଇଲିଶ କଟ୍ କଟା ହେଇଛି ଦେଖନ୍ତୁ ପୁରା ବବ୍ କଟ୍ କିଏ ଦେଲା କି ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଗାଧୋଇ ପାଦେ ରେଡ଼ି ହେଇଛି ପୁରା, କାହିଁକିନା ଆଜି ହେଉଛି ଜଣେ ମହାନ ବ୍ୟକ୍ତିଙ୍କର ଶ୍ରାଦ୍ଧ। ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ମୋ ଜେଜେ ମାନେ ଚନ୍ଦ୍ରଶେଖର ସାହୁ। ତ ତାଙ୍କର ଆଜି ଶ୍ରାଦ୍ଧ, ତ ତାଙ୍କ ଶ୍ରାଦ୍ଧ ଲାଗି ବହୁତ ସାରା ଆୟୋଜନ ଘରେ ଆଜି ହେଉଛି। ଘରେ ଆୟୋଜନ ମାନେ ଟିକିଏ ଅରୁଆ ଡାଲମା ଖଟା ଏମିତି ସବୁ ହେବ, କିଛି ଲୋକ ଖାଇବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ସବୁ ପରିବା ଫରିବା କଟା ହେଉଛି କି ନାହିଁ, କ'ଣ କେମିତି ଆୟୋଜନ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ କହିଦେଉଛି ଗୋଟେ କଥା, ଯେ କ୍ୟାମେରା ତ ନାହିଁ ଆମର, ତ ମୋବାଇଲରେ ଭିଡ଼ିଓ ବନୁଛି, ତ ଯେମିତି ଯାହା ହେଲେ ବି ବନେଇବାକୁ ପଡ଼ିବ ନା। ତ କ୍ୟାମେରାଟା ତ ଦେଇଦେଇଛୁ ଆମେ, ଖରାପ ହେଇଯାଇଛି, ସେଇଟା ହେବ କି ନାହିଁ ଆଉ ଗ୍ୟାରେଣ୍ଟି ନାହିଁ, ନହେଲେ ଗୋଟେ ନୂଆ କ୍ୟାମେରା ଆସିବ। ଫିର ବି ଆମେ ଫୋନ୍ରେ ବନାଉଛୁ। ତ ଆପଣମାନେ ଦୟାକରି କମେଣ୍ଟସ୍ରେ କୁହନ୍ତୁ ଯେ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, ମୋବାଇଲର କ୍ଲାରିଟି ଭଲ ଲାଗୁଛି ନା ଖରାପ ଲାଗୁଛି, ଟିକେ କମେଣ୍ଟସ୍ରେ ଦୟାକରି କୁହନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆମ ଘରେ ଆଜି ଶ୍ରାଦ୍ଧ ପାଇଁ ଜେଜେଙ୍କର। ତ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ଆମର ରୋଷେଇ ପାଇଁ ଚାଲିଛି ଯୋଜନା। ତ ଚୁଲି ଲାଗିବା ଷ୍ଟାର୍ଟ ହେଲା, ଏଡ଼େ ବଡ଼ ହାଣ୍ଡିରେ ଆମର ରୋଷେଇ ହେବ, ଆଉ ଏଠି ଜାଳ ବି ବହୁତ ସାରା ଗଦା ହେଇଛି ତହି। ଆଉ ଦେଖିପାରୁଥିବେ ଦାଦା ତାଙ୍କର ପତ୍ର କାଟିବାରେ ପୁରା ବ୍ୟସ୍ତ, କଦଳୀ ପତ୍ର, ତ କଦଳୀ ପତ୍ର କଟା ଚାଲିଛି ହେଇ ଦେଖିପାରୁଥିବେ। ଆଉ ଏଠି ବି କଦଳୀ ପତ୍ର ସବୁ ଛୁଆ ହେଇଛି କଟା ହେଇକି। କେତେ କ'ଣ କାଟିଲା ଦାଦା? ଶହେ ତ ଶହେଟା ଖଣ୍ଡ ପତ୍ର କଟା ହେବ, ଶହେ ଲୋକ ନିହାତି ଖାଇବେ ଆଉ ନାହିଁ କି? ଆଉ ଯଦି ଦରକାର ହେବ ଖଲି ଆସିବ ଆଉ। ତ ହେଇ ଦେଖିପାରୁଥିବେ ଦାଦା ତାଙ୍କର ପୁରା ବ୍ୟସ୍ତ, ଆଉ ଏଠି ଚୁଲି ମଧ୍ୟ ଲାଗିଲାଣି। ଏଠି ଦେଖିପାରୁଥିବେ ଆଳୁ, ଆଳୁ ସାଙ୍ଗରେ ଏଇଟା କ'ଣ ଅଛି, ଆଳୁ ମାଟି ଆଳୁ ବୋଧେ, ଆଳୁ ମାଟି ଆଳୁ ସବୁ ମାନେ କଟା ହେଇକି ସବୁ ଥୁଆ ହେଇଛି। ଏଠି କୁଣ୍ଡ ବି ଥୁଆ ହେଇଛି, ଏଠି ଆମର ଚୁଲି ଲାଗିବା ଷ୍ଟାର୍ଟ ମାନେ ଚୁଲି ଲାଗିଗଲାଣି ଅଲରେଡ଼ି। ଆଉ ଭିତରେ ପରିବା କଟା ଚାଲିଛି, ମୁଁ ଭିତରୁ ନେଇ ଦେଖେଇବି ଆପଣମାନଙ୍କୁ। ତ ଭିତରେ ଦେଖିପାରୁଥିବେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ହେଇ ଦେଖିପାରୁଥିବେ ଚୁଲିଟା ଲାଗିବା, ଚୁଲି ଲାଗିଗଲା। ଇଏ କ'ଣ ନେଇକି ଆଉଛନ୍ତି, କ'ଣ ସିଏ ହଁ କ'ଣ ସିଏ? ତ ଯାଇ ହେଲକି ଏଇସବୁ ନେଇଗଲେ ରୋଷେଇଟା ଏଇଠି ହେବ ଆଜି ନାହିଁ ହଁ, ରୋଷେଇ ଆଜି ଏଇଠି ହେବ, ସେଥିପାଇଁ ସମସ୍ତେ ପୁରା। ଆଉ ଇଏ ମ୍ୟାଡ଼ାମ ଆମର ପରିବା କାଟୁଥିଲେ, ପରିବା କାଟ ସରିଲେ ନା ଅଛି ଆଉ କଟା ଚାଲିଛି ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ଜେଜେ, ତାଙ୍କର ବି ସ୍ୱାଦ, ସେଥିପାଇଁ ଏତେ ସାରା ଆୟୋଜନ ଚାଲିଛି। ଦେଖିପାରୁଥିବେ ପରିବା କଟା ଚାଲିଛି, ସେମାନଙ୍କୁ ତ କାଟୁଛନ୍ତି। ଏଇଠି ବିଲାତି ଅଛି, ଏଠି ତ ଅଦା କଟା ହେଉଛି, ଏଠି ଛୁଇଁ, ଏଠି ସାରୁ, କଖାରୁ, ଅମୃତଭଣ୍ଡା ତ ପଡ଼ିନଥିବ, କାଙ୍କଡ଼ ହରିଆ ପଡ଼ିଛି ମୋତେ ଲାଗୁଛି। ଆଉ ସେଠି କାକୁଡ଼ି, ଗାଜର ସବୁ ଥୁଆ ହେଇଛି, ଅମୃତଭଣ୍ଡା ସବୁ ଛଡ଼ା ହେଇଛି। ଜେଜେଙ୍କର ଆଜି କେତେ ଟଙ୍କା ଶ୍ରାଦ୍ଧ ବାର୍ଷିକ? ଦ୍ୱାଦଶ ବାର୍ଷିକ ମାନେ ବାର ନମ୍ବରକୁ ଏଇଟା ପଡ଼ିଲା ଆଉ, ବାର ବର୍ଷ ଦେଖିପାରୁଥିବେ ମୁଗ, ମୁଗ କ'ଣ ଡାଲମା ହେବ ପଡ଼ିବ, ଦେଖିପାରୁଥିବେ ମୁଗ ବି ଏତେ ସାରା ଥୁଆ ହେଇଛି। ଲଙ୍କା ଭାଜି, ଲଙ୍କା ଭାଜିକି, ଲଙ୍କା ବି ଦରକାର ନାହିଁ, ଲଙ୍କା ବି ଦରକାର, ସେଥିପାଇଁ ଲଙ୍କା ଭଜା ଚାଲିଛି ହେଇ ଦେଖିପାରୁଥିବେ, ଦେଖିପାରୁଥିବେ ହେଇ ଲଙ୍କା ଭଜା ଚାଲିଛି, ଲଙ୍କା ଜିରା ଆଉ ନାହିଁ ବୋଉ, ଏଇଟା କ'ଣ ପଇଲା? ଜିରା, ଜିରା ପଇଲା, ଏଇଟା ତ ଜିରା ଲଙ୍କା ଏଠି ଭଜା ଚାଲିଛି। ହାଣ୍ଡି ବସିଲା, ହାଣ୍ଡି ନୁହଁ ହଣ୍ଡା, ହାଣ୍ଡି ତ ହଣ୍ଡା କ'ଣ ହେଇ ହାଣ୍ଡି ବସିଗଲା, ଦେଖିପାରୁଥିବେ ପରିବା ସବୁଯାକ ସେଇଠି, ଏଇଟା ଯଦି ରୋଷେଇ ହେବ ହେଇ ଦେଖିପାରୁଥିବେ ବହୁତ ସାରା ଆୟୋଜନ ଅଛି। ପରିବା ସବୁ ଏଇଠି ଥୁଆ ହେଇଛି, ଆଉ ଏଠି ବହୁତ ସାରା ସଉଦା ଥୁଆ ହେଇଛି, ଦେଖିପାରୁଥିବେ ବହୁତ ସାରା ସଉଦା ଥୁଆ ହେଇଛି, ଏଠି ଚାଉଳ ଡାଲି ସବୁ ଥୁଆ ହେଇଛି। ଜାଳ ଦେଖିବେ ତ ଚୁଲିଟା କାଲି ନୂଆ ନୂଆ ହେଇଛି,
ତ ଚୁଲି ନୂଆ ନୂଆ ହେଇଛି, ରୋଷେଇ ହେବ ବୋଲି ଖାସ୍। ଏଠି ପାଲ ଫାଲ କରିକି ପୁରା ଦାଦା ଆଉ ରୁଦୁକିନା ପୁରା ଠିକ୍ କରିଦେଇଛନ୍ତି ଏଇ ଜାଗାଟାକୁ ପୁରା। ଦେଖିବେ ତ ରୋଷେଇ ବର୍ତ୍ତମାନ ଚାଲିବ, ବହୁତ ସମୟ ରୋଷେଇ ଚାଲିବ, ତାପରେ ଖିଆପିଆ ହେବ ଆଉ। ଦେଖିପାରୁଥିବେ ଏଠି ତାଙ୍କର ଡ୍ରେସିଂ ପେଣ୍ଟିଂ ଚଲେଇଛନ୍ତି, ଡ୍ରେସିଂ ପେଣ୍ଟିଂ ନାଇଁ ମୁଣ୍ଡରେ ଲୁଗା ଦେଇ ଡ୍ରେସିଂ ପେଣ୍ଟିଂ ଚଲେଇଛନ୍ତି। କାମ କରିବନି ତୁମେ, ଜେଜେଙ୍କ ଶ୍ରାଦ୍ଧ ହେଇଛି, ମୁହଁ ବୁଲେଇ ଦେଉଛନ୍ତି ସିଆଡ଼େ, କାମ କରିବନି ଏଇ ନା। ଏଠି ଦେଖିପାରୁଥିବେ ଜେଜେଙ୍କ ଶ୍ରାଦ୍ଧ ପାଇଁ ବହୁତ ସାରା ଜିନିଷ ଆସିଛି, ଏଠି ଥୁଆ ହେଇଛି ଚାଉଳ ଡାଲି ସବୁ ଜିନିଷ ଥୁଆ ହେଇଛି, ଧଣିଆ ପତ୍ର ସେଠି ତ ମୁଁ ଆପଣମାନଙ୍କୁ ଦେଖେଇଲି କେତେ ଜିନିଷ, ତ ଏଠି ବି ବହୁତ ଜିନିଷ ଥୁଆ ହେଇଛି। ତ ଫ୍ରେଣ୍ଡସ୍ ଆଗେ ରୋଷେଇ ସରିଯାଉ, ରୋଷେଇ ତ ବର୍ତ୍ତମାନ ଆରମ୍ଭ ହେଲା, ତ ରୋଷେଇ ବର୍ତ୍ତମାନ ଚାଲିବ, ମୁଁ ଆପଣମାନଙ୍କୁ ତା ଭିତରେ ଦେଖେଇବି ସବୁ କ'ଣ କେମିତି ହେଉଛି ଆମର ରୋଷେଇ ବାସ। ଭାତ ଡାଲମା ଆଉ କ'ଣ ହେବ, ଭାତ ଡାଲମା ଖଟା କାକୁଡ଼ି ସାଲାଡ଼ ବୋଧେ ହେବ, ଆଉ ଶାଗଟା ହେବ, ଶାଗଟା ହୁଏ ଶ୍ରାଦ୍ଧରେ, ଆଉ କ୍ଷୀରି ତ ହୁଏନି ବୋଧେ, ଆଉ କ୍ଷୀରି କ'ଣ ହେବ, କ୍ଷୀରି ହୁଏନି, କେବଳ ଏତିକି ଜିନିଷ ହେବ ଆଉ। ଲୋକମାନେ ଟ୍ରାଏ କରିବେ କରିବା ପାଇଁ, ତ ବର୍ତ୍ତମାନ ଆମର ରୋଷେଇଟା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ରୋଷେଇ ସରିଯାଉ ନା, ରୋଷେଇ ମଝିରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ପାଣି ବସିଲା, ମାନେ ହାଣ୍ଡି ବସି ତା ଦେହରେ ପାଣି ବସିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି ତା ଭିତରେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଖାଇବା ପାଇଁ ବର୍ତ୍ତମାନ ଅରୁଆ ଡାଲମା ଆଉ ଶାଗ ଆଉ କାକୁଡ଼ି ସାଲାଡ଼ ବି ଦେଖିପାରୁଥିବେ କେତେ ହେଲାଣି, ତା ଅଳ୍ପ ତା ଅଳ୍ପ ତା। ତ ମୁଁ ଆଗେ ଖାଇସାରିଲା ପରେ ତାପରେ ପିଲାମାନେ ବି ମଧ୍ୟ ଖାଇବେ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ସେଥିଲାଗି ମୁଁ ଆଗେ ଖାଇସାରେ ତାପରେ ପିଲାମାନେ ସବୁ ଖାଇବେ, ପିଲାମାନେ ଆଉ ସବୁ ଅନ୍ୟାନ୍ୟ ଲୋକ ବି ଖାଇବେ, ସମୟ ଗୋଟାଏ ହେଇନି, ତ ଅଳ୍ପ ଅଳ୍ପ କି ମୁଁ ଖାଇଦିଏ ଟିକେ। ଦେଖିବି ଆମ ପିଲାମାନେ ବର୍ତ୍ତମାନ ଖାଉଛନ୍ତି ଜେଜେଙ୍କ ଶ୍ରାଦ୍ଧ ପାଇଁ, ତ ହେଇ ଦେଖିପାରୁଥିବେ ଭାତ ଡାଲମା କାକୁଡ଼ି ସାଲାଡ଼, ସାଲାଡ଼ ପୁରା ଟିକେ ଟିକେ ଦିଆହେଇଛି ଦେଖିପାରୁଥିବେ। ଟୁନୁ ଆମର ସେ କୋଣରେ ବସିଛି, ଆଉ ଏଠି ଆମର ରାନୁ କତିଆ ବସିଛନ୍ତି, ଆଉ ଏଠି ଆମର ସୋନୁଆ ଆଉ କ'ଣ ତା ନା ମାମାଲି, ତ ଆମ ଦିଦି ଆମର ଦେଉଛନ୍ତି, ଆଉ ତାଙ୍କ ସହିତ ରୁଦୁ ଭାଇ ଆଉ ବାଇଆ ମାନ ତିନି ଜଣ ଜଣ ଦେଉଛନ୍ତି। ବାଇଆ ଖାଲି ହମ ହମ ହେଉଛି ଦେବାକୁ, ବାଇଆ କ'ଣ ଦେବାକୁ ହମ ହମ, ଖାଲି କିଛି ଦେଇପାରିବନି ଖାଲି ହମ ହମ ନାଇଁ। ଏଇ ଦେଖିପାରୁଥିବେ ସାଧୁ ବାପା ଆମର ବସିଛନ୍ତି ଏଠି, ଆଉ ଏଠି ତପୁ ବି ବସିଛନ୍ତି, ତପୁ ଠିକ୍ଠାକ୍ ଅଛି ତ, ଆଲୋକ ବାବୁନା ଏଠି ବସିଛନ୍ତି, ଆଲୋକ ଠିକ୍ଠାକ୍ ଅଛି ବାବୁନା ଠିକ୍ଠାକ୍ ଅଛି ତ, ଆଉ ଟେଷ୍ଟ କରିନେ ବନ୍ଦ କରିକି କୁହ। ଏଇ ଦେଖିପାରୁଥିବେ ପିଲାମାନେ ଆମର ବସିଗଲେ ସମସ୍ତେ, ମୁଁ ତ ଅଲରେଡ଼ି ଖାଇସାରିଲିଣି ଠିକ୍, କାରଣ ଏଇଟା ଚାଳ ଘରେ ଖାଉଛୁ ନା, ତ ସେଥିପାଇଁ ଅସୁବିଧା ହେବ, ପିଲାମାନେ ତାଙ୍କ ସମସ୍ତେ ଖାଉଛନ୍ତି, ତ ଖାଇସାରିଲା ପରେ ଆଉ ଗୋଟେ ବ୍ୟାଚ୍ ପୁଣି ବସିବେ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଉ ଗୋଟେ ଫେଜ୍ ଆମର ବସିଯାଇଛନ୍ତି, ଗୋଟେ ଫେଜ୍ ତ ସରିଗଲା, ଲୋପମୁଦ୍ରା ବି ଦେଉଛନ୍ତି, ପ୍ରତିମା ରାନୁ ବି ହେଲ୍ପ କରୁଛନ୍ତି, ଆଉ ରୁଦୁ ତଥାର ସେତିକି ଲାଗିଛି, ଆଉ ଇଏ ଦେଖନ୍ତୁ ଆସିଛି ରୁଦୁ ଖାଇକି ଏଇଠି ବୁଲୁଛି, ତାକୁ ହେଲା ଯାହା ଶୋଇବୁ ସେ କିନ୍ତୁ ଶୁଣିବାରନି, ଏଠି ଏ ଦୁଇ ଜଣ ବାଢ଼ୁଛନ୍ତି ବାଢ଼ୁଛନ୍ତି ହଲ ହଲ ହେଉଛନ୍ତି ଆଉ। ଏଠି ଦେଖିପାରୁଥିବେ ଏମାନେ ସବୁ ବସିକି ଖାଉଛନ୍ତି, କ'ଣ ଖାଇବା ଠିକ୍ଠାକ୍ ହେଇଛି ତ, ହେଇଛି ତ ପାଇଲ ଠିକ୍ଠାକ୍ ହେଇଛି, ତା ତଣ୍ଟିରେ ଲାଗିଲାଣି ତାକୁ ପାଣି ଦିଅ, ହେଇ ତ ତା ତଣ୍ଟିରେ ଲାଗିଲାଣି, ପି କେମିତି ହେଇଛି, ହେଇଛି ତ ଠିକ୍ଠାକ୍, ତ ଯେମିତି ହେଇଥିଲେ ବି କହିବା କଥା ଆଉ, ଭଲ ଆଉ। ଜ୍ୟୋତି ଭଲ ହେଇଛି ତ, ଲିତୁ ଲିତୁ କହୁଛି ଭଲ ହେଇଛି, ଭଲ ନ ହେଇଥିଲେ ବି ଏମାନେ କହିବେ ଭଲ ହେଇଛି, ମୁଁ ଜାଣିଛି, ଆକୁ ଖୋଲା ରଖନି ସବୁ ଘୋଡ଼ା। ଏଠି ଦେଖିପାରୁଥିବେ ଗେଲୁ ବି ଆମର ଆସିଛି ଆଜି, ତ ଗେଲୁ ବହୁତ ଦିନ ପରେ ବ୍ଲଗ୍ରେ ଆସୁଛି, ଗେଲୁ କେମିତି ହେଇଛି ଟେଷ୍ଟ, ଭଲ ହେଇଛି ତ, କାନା ଭଲ ହେଇଛି, ବିକି କେମିତି ହେଇଛି, ତ ସମସ୍ତେ ହେଇ ଖାଉଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଉ ଏଠି ଏମାନେ କ'ଣ କରୁଛନ୍ତି ନା ବଢ଼ାବଢ଼ି କରୁଛନ୍ତି, ଆଉ ଏ ଦୁଇ ଜଣଙ୍କ ମୁହଁ ମିଶୁଛି କି ନାହିଁ ଆପଣମାନେ କମେଣ୍ଟସ୍ରେ କହିବେ, କାରଣ ଲୋପାମୁଦ୍ରା କହୁଛନ୍ତି ମୋ ଝିଅ ଭଳିଆ ଦେଖାଉଛି ନା ନାହିଁ ଟିକେ କୁହନ୍ତୁ, ଆଉ ରୁଦ୍ରିର କେମିତି ଷ୍ଟାଇଲିଶ କଟ୍ କଟା ହେଇଛି ଦେଖନ୍ତୁ, ପୁରା ବବ୍ କଟ୍, ବବ୍ କଟ୍, ବବ୍ କଟ୍ ତ ପୁରା ବିଲେଇ କଟ୍ କାଟିଦେଇଛି, ଆଉ ମୁଁ କିଏ ମୁଁ କିଏ ସାନ ବାପା, ତ କିଏ ଶିଖେଇ ଦେଲା କି ସେଠି କରେ ନା, ତ ରୁଦୁ ହେଉଛି ବଡ଼ ବାପା କିନ୍ତୁ ମୁଁ ସାନ ବାପା, ରୁଦୁ ହେଉଛି ବଡ଼ ବାପା, ସିଏ କିଏ କିଏ ତ ଲାଜ ହେଇଗଲା ଆଣ୍ଟି, ଆଉ ସିଏ ଯିଏ ଆଉଛନ୍ତି ସିଏ କିଏ, ସିଏ ଯିଏ ଆଉଛନ୍ତି କିଏ, ସିଏ ମୋ ମା, ମତେ କହୁଛି ସାନ ବାପା, ଆକୁ କହୁଛି ବଡ଼ ବାପା, ବଡ଼ ବାପା। ତ ଫ୍ରେଣ୍ଡ୍ ସେ ଦେଖିପାରୁଥିବେ ପିଲାମାନେ ତ ଆମର ଖାଉଛନ୍ତି ବର୍ତ୍ତମାନ, ଆଉ କ'ଣ ଦରକାର ଦିଅ ପ୍ରତିମା ରାନୁ, ଟିକେ ପଚାରିକି ଦିଅ ରୁଦୁ, ପଚାରିକି ଦିଅ ହେଲା, ଆଉ ରୁଦୁ ଏପର୍ଯ୍ୟନ୍ତ ଖାଇନି, ତୁ ବସିଯାଉନୁ,
ବୁଝା ଆଉ ଏପଟରେ ଏମାନେ ଖାଇସାରିଲେଣି ସବୁ କିନ୍ତୁ ଭାରି ଗୁଣ୍ଡା ଗର୍ଦି କରୁଛନ୍ତି ତ ଖାଇକି ଏଠି ଶୋଇବା କଥା କିନ୍ତୁ ସେମାନେ ମରାମରି ହୁମଦୁମ୍ ହେଉଛନ୍ତି ଭାଇ ଦେଖିପାରୁଥିବେ ବସୁଛନ୍ତି କାରଣ ଏଠି ଖିଆ ପିଆ ଚାଲିଛି ନା ଜେଜେଙ୍କର ଶ୍ରାଦ୍ଧ ଥିଲା ସେଥିପାଇଁ ଆମର ପିଲାମାନେ ସବୁ ଆସିଥିଲେ ତ ପିଲାମାନେ ସବୁ ଖାଇସାରିଲେଣି କିନ୍ତୁ ତା ସହିତ ଆଜି ବି ଆଉ ଗୋଟେ ଖାସ୍ ଦିନ କ'ଣ ନା ଆଜି ହେଉଛି ରାନୁର ଜନ୍ମଦିନ ତ ସେଥିପାଇଁ ଆମେ କେକ୍ଟେ ଆଣିଛୁ କେକ୍ଟା କଟା ହେବ ତ ସବୁ ପିଲାମାନେ ଅଛନ୍ତି ମୁଁ ଭାବିଲି ଏବେ ସେ ସେଲିବ୍ରେସନ୍ଟା କରିଦେଲେ ଭଲ ହେବ ତ ସମୟ ବାସ୍ ତିନିଟା ହେଇଛି କିନ୍ତୁ ଦିନରେ କାଟିବା କଥା ନୁହେଁ କାଟିବା କଥା ନୁହେଁ ସେମିତି କିଛି ନାହିଁ ତ ଦିନରେ ଆମେ ସବୁ ପିଲା ଅଛନ୍ତି ତ କାଟିଦେବା କେକ୍ଟା ସେଲିବ୍ରେସନ୍ ହେବା ତ ପିଲାମାନେ ସବୁ ରେଡ଼ି ହେଇ ଦେଖିପାରୁଥିବେ ଭିତରେ ତ ଚାଲନ୍ତୁ ଦେଖିବା ତେବେ ଆମର କେକ୍ଟି କେମିତି ହେଇଛି ଦେଖିପାରୁଥିବେ କେକ୍ ଉପରେ ରାନୁ ଲେଖା ହେଇଥିବ ରାନୁ ସେପଟକୁ ଲେଖା ହେଇ ଦେଖିପାରୁଥିବେ ରାନୁ ଆଉ ହାପି ବାର୍ଥଡେ କାହିଁ ଲେଖା ହେଇଛି ଆଗପଟରେ ସବୁ ଲାଇଟ୍ ସବୁ ସେ କଳା ଆସୁଛନ୍ତି ଗୋଟାଏ ପଟୁ ଠିଆ ହେଇଥିଲେ ହେଇଥାନ୍ତେ ଏଠି କଳା ହେଉଛି ସମସ୍ତେ ସମସ୍ତେ ପୁରା ଟୁନୁ କ'ଣ ଖାଉଛ ଭାଇ ଟୋପି ତ ଆସିନି ତ କିନ୍ତୁ କେଉଁ ଭଳିଆ ଟୋପି ଦିଆହେଲା ଆପଣମାନେ ଦେଖନ୍ତୁ ସେ କେକ୍ର ଖୋଳ ଦିଦି କହୁଛନ୍ତି ଯେ ମୁଁ କାଟିବି ନା ତମେ କାଟିବ ତ ବର୍ତ୍ତମାନ କଟାଟା ହେବ ସମସ୍ତେ ପୁରା ଏଠି ଅନେଇଛନ୍ତି ପିଲାମାନେ ଜାଣିଛ ତ କ'ଣ ସ୍ଲୋଗାନ୍ ଦିଆ ହୁଏ ଆଉ ଟପୁ କହୁଛି ରାନ୍ଧନା ଜନ୍ମ କି ହଉ ଆରମ୍ଭ କର ହାପି ବାର୍ଥଡେ ଟୁ ୟୁ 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 ହାପି ତ ସିଏ ବର୍ତ୍ତମାନ କାଟୁଛି ହଁ ତମେ ଚଲାଅ ହଁ ଜୋରେ ମୁଁ କଣ କଲି ଜାଣିଛ ମୁଁ କେକ୍ ଖାଇ ପଛରେ ପେଣ୍ଟରେ ବୋଲିଲି ହଁ କହିବ ଦେଖିପାରୁଥିବେ ଆମର ସେଲିବ୍ରେସନ ବର୍ତ୍ତମାନ ସରିଯାଇଛି ତ ଭାଇ କିନ୍ତୁ କହୁଛି ରାନୁ ନା କେକ୍ଟା ସାଇଜରେ କାଟ ନହେଲେ ଖାଇହବନି ଭାଇ ଦେଖିପାରୁଥିବେ ସମସ୍ତେ ଆଜି ଅଛନ୍ତି ତାପରେ ଭାଇକି ଟିକେ ଖୋଇଦେଲି ଭାଇକି ଆଗେ ଖୋଇଦେବା କଥା ଭାଇ କହିଦେ ସିଏ ଆ କରି ଭାଇ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ ହେଲା ତ ଭାଇ ଦେଖିପାରୁଥିବେ ଯାହାକୁ ଦିଦିଙ୍କୁ ଖୋଇଦେଲା ମତେ ଖୋଇଦେଲା ତା ଭାଇ ଟିକେ ଖୋଇଦେଲା ଆଉ ସମସ୍ତଙ୍କୁ ଟିକେ ଟିକେ ଖୋଇଦେନି କିନ୍ତୁ ଭାଇକୁ କିନ୍ତୁ ମହମ୍ମଦ ଦିଆହେଲା ମହମ୍ମଦ ଯିଏ ନେବ ସେ କେକ୍ ଖାଇବନି ଲିଭେଇ ଦେଉନି ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି ତ ମୋ ଦେହ ତ ଟିକେ ଖରାପ ହେଇଯାଇଛି ତ ମୁଁ ଖାଇସାରିଲେ ତାପରେ ମେଡିସିନ ଖାଇଲା ବେଳେ ମୁଁ ଆପଣମାନଙ୍କୁ କହିବି କ'ଣଟା ହେଇଛି ତ ବର୍ତ୍ତମାନ ତ ଖାଇବାରେ ଆମର ହେଇଛି ଦେଖିପାରୁଥିବି ରୂପାମୁଦ୍ରା ଖାଉଛନ୍ତି ଭାତ ଡାଲି ଭାତ ଡାଲମା ଖଟା କିନ୍ତୁ ମୁଁ ଖାଉଛି ରୁଟି ପାଇଁ ପରଟା ଥୁଆଇଛି ଆଉ ଡାଲମା ତ ଦିନର ଖଟା ଅଛି ଆଉ ଏଠି ଭାତ ଡାଲମା ରୂପାମୁଦ୍ରା ଖାଇବି ଏହି ଅଲରେଡ଼ି ସେ ଖାଇବା ଆରମ୍ଭ କରିସାରିଲି କିନ୍ତୁ ମୋ ଦେହଟା ଟିକେ ଫିଟ୍ ଲାଗୁନି ନାଇଁ କି ମୋ ଦେହ ଟିକେ ଖରାପ ଅଛି କ'ଣ ମୁଁ ମେଡ଼ିସିନ ବି ବହୁତ ସାରା ଆଣିଛି ତ ମୁଁ ଖାଇସାରିକା ତାପରେ ମେଡ଼ିସିନ ଖାଇବି ଏହି ଦେଖିପାରୁଥିବି ଥୁଆ ହେଇଛି ପୁରା ତ ଏଇଟା ଆମର ଲାଷ୍ଟ ଖାଇବା ନାଇଁ କି ଆଜି ରାତିରେ ଲାଷ୍ଟ ଖାଇବା ଏଇଟା ଖାଇସାରିଲା ପରେ ତାପରେ ଆଉ ଖାଇବାର ନାହିଁ ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଡିନର ଲାଷ୍ଟରେ ଆମେ ଏଇଟା ରାତିରେ ଖାଇଦେଲୁ ତାପରେ ଆଉ ଖାଇବାର ନାହିଁ ତାପରେ କାମ ସାରିକି ଶୋଇବୁ ତ ଫ୍ରେଣ୍ଡସ୍ ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇଦିଏ ତାପରେ ମେଡ଼ିସିନ ବି ଖାଇବାର ଅଛି କାରଣ ଦେହଟା ଖରାପ ଅଛି ତ ମୁଁ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତାପରେ ମେଡ଼ିସିନ ଖାଇକି ତାପରେ ଟିକେ ରେଷ୍ଟ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ସେ ଶୋଇପଡ଼ିଛନ୍ତି କାହିଁକିନା ତାଙ୍କ ଦେହଟା ବହୁତ ଅସୁସ୍ଥ ଅଛି ତ ତାଙ୍କର ଟିକେ ପ୍ରେସର କମିଯାଇଛି କାହିଁକିନା ସବୁବେଳେ ଟେନସନ୍ ତ ଟେନସନ୍ ଟେନସନ୍ ମାନେ ଆମର ତ ଜାଣିଛନ୍ତି ପଇସା କିଛି ଲସ୍ ତା ଦେହରେ ଟ୍ୟୁସନ୍ ବି ଏମିତି ଟେନସନ୍ରେ ଚାଲିଛି ତ ଘର ଏମିତି ବହୁତ କିଛି ଟେନସନ୍ରେ ଚାଲିଛି ତ ସେଥିପାଇଁ ତାଙ୍କର ଟିକେ ପ୍ରେସର ମାନେ ଲୋ ହୋଇଯାଇଛି ତ ସେଥିପାଇଁ କାହିଁ ଦେଖିପାରୁଥିବେ ସେ କେମିତି ଶୋଇପଡ଼ିଛନ୍ତି ମାନେ ମୁଣ୍ଡକୁ ଧରି ଶୋଇଛନ୍ତି ଏତେ ଦେହ ଖରାପ ଯେ ତାଙ୍କର ମାନେ ଦେହ ହାତ ପୁରା ମାନେ ଝଡ଼ିଗଲେଣି ବହୁତ ମାନେ ଇଏ ହେଇଗଲାଣି ଦେହ ବହୁତ ଖରାପ ତ ତାଙ୍କ ପାଇଁ ଏଇ ବହୁତ ସାରା ମେଡ଼ିସିନ୍ ବି ଆସିଛି ଠିକ୍ ତ ଆଇରନ୍ ଟାବ୍ଲେଟ୍ ଏଇ ଇଏ ବି ଆସିଛି ଏ ବଟିକାଟା ହେଉଛି ବହୁତ ଜୋର ମୁଣ୍ଡ ବୁଲେଇଲେ ଏ ବଟିକାଟା ଖାଆନ୍ତି
ଆଉ ଇଏ ବି ସବୁ ଆଇରନ୍ ବଟିକା ଭିଟାମିନ୍ ବଟିକା ତ ସବୁ ଆସିଛି ତ ସେ ଖାଇବେ ଉଠ ଖାଇବ ଔଷଧଟା ହଁ ଉଠିବ ନା ନାଇଁ ପାଣି ଆଣେ ଔଷଧ ଖାଇଦେ ଫ୍ରେଣ୍ଡସ୍ ମୁଁ ତାଙ୍କୁ ଏବେ ଔଷଧ ଦେଇଦିଏ ଖାଇବାକୁ ତ ଖାଇଦେଇ ସେଠି ରେଷ୍ଟ ନିଅନ୍ତୁ ତ ଶୋଇପଡ଼ିବେ ତ ଫାଇନାଲି ବ୍ଲଗ୍ଟି ଆମେ ଆଜି ଏଇଠି ଏଣ୍ଡ କରୁଛୁ ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ କହିବେ ଆଉ ବ୍ଲଗ୍ଟିକୁ ମାନେ ଆମ ବ୍ଲଗ୍ଟାକୁ ସବୁଦିନ ଦେଖିବା ପାଇଁ ତ ନିଶ୍ଚିତ ସବସ୍କ୍ରାଇବ୍ ବି କରନ୍ତୁ ହେଉଛି ଟାଟା ବାଏ ବାଏ।